ମଇ ମାସ 23 ତାରିଖ, ଶନିବାର। ତେବେ ଆଜି ସକାଳରେ ଆପଣ ପାଇଁ କିଛି ଦମଦାର ଖବର ରହିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ଆକାଶ ମାର୍ଗରୁ ବାତ୍ୟା କ୍ଷତି ଦେଖିଲେ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାକୁ 500 କୋଟି। ମହାବାତ୍ୟା ଅମ୍ଫାନ କ୍ଷତିର ଗଭୀରତା ମାପିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ପାଇଁ ଅଗ୍ରିମ 500 କୋଟିର ସହାୟତା ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ମୃତକଙ୍କ ପରିବାର ଲାଗି 2 ଲକ୍ଷ ଟଙ୍କା ଓ ଆହତଙ୍କ କ୍ଷେତ୍ରରେ 50,000 ଟଙ୍କା ଅନୁକମ୍ପା ସହାୟତା ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଓଡ଼ିଶାର ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍ର ପ୍ରଶଂସା କରିବା ସହିତ ଖୁବ୍ ଶୀଘ୍ର କେନ୍ଦ୍ରୀୟ ପ୍ରତିନିଧି ଦଳ ଓଡ଼ିଶା ଆସିବେ ଓ କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଆବଶ୍ୟକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ହ୍ୱାଟ୍ସଆପରେ କୋଭିଡ-19 ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପରେ ଏକ ଉତ୍ସର୍ଗୀକୃତ ରାଜ୍ୟ କୋଭିଡ ହେଲ୍ପଲାଇନ୍ ନମ୍ବର 9337929000 ଜାରି କରାଯାଇଛି। ଏହି ସେବାକୁ ବିନା ଶୁଳ୍କରେ ବ୍ୟବହାର କରାଯାଇପାରିବ ଏବଂ ବର୍ତ୍ତମାନ ଚାଲିଥିବା କୋଭିଡ-19 ମହାମାରୀ ବିଷୟରେ ନିର୍ଭୁଲ, ବିଶ୍ୱସ୍ତ ଏବଂ ଅପ୍ ଟୁ ଡେଟ୍ ସୂଚନା ପ୍ରଦାନ କରିବାରେ ଏହା ମୁଖ୍ୟ ଓସି ଭାବେ କାର୍ଯ୍ୟ କରିବ। ଆଉ ନେକ୍ସଟ ଖବରଟି ହେଉଛି, 9 ବର୍ଷ ପରେ ମେ 27ରେ ମହାକାଶକୁ ଯିବ ସ୍ପେସ୍। ଦୀର୍ଘ 9 ବର୍ଷ ପରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଦୁଇ ଜଣ ମହାକାଶଚାରୀଙ୍କୁ ମହାକାଶକୁ ନେଇ ଯିବ ସ୍ପେସ୍ ଏକ୍ସ ମହାକାଶ ଯାନ। ଏନେଇ ନାସା ପକ୍ଷରୁ ଏହି ପ୍ରକଳ୍ପଗୁଡ଼ିକୁ ସବୁଜ ସଂକେତ ଦିଆଯାଇଥିବା ଜଣାପଡ଼ିଛି। ନାସା କହିଛି ଯେ ସ୍ପେସ୍ ଏକ୍ସରେ ଦୁଇ ଜଣ ମହାକାଶଚାରୀ ଆସନ୍ତା ସପ୍ତାହରେ ମହାକାଶ ଯାତ୍ରା କରିବେ। ଆଉ ନେକ୍ସଟ ଖବରଟି ହେଉଛି, ଜମାଟୋ ତରଫରୁ 762 ପରିବାରଙ୍କୁ ରେସନ ସାମଗ୍ରୀ ବିତରଣ। ପର୍ଯ୍ୟାୟକ୍ରମେ ଲକଡାଉନ ବୃଦ୍ଧି ଯୋଗୁଁ ବସ୍ତି ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜୋମାଟୋ, ଆକ୍ସନ ଏଡ୍ ଓ ସିଡବ୍ଲ୍ୟୁଡିର ମିଳିତ ପ୍ରୟାସ ସାଇନ୍ସ ପାର୍କ ବସ୍ତିର 762 ପରିବାରଙ୍କୁ ରେସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଥିରେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଥିଲା। ଆଉ ନେକ୍ସଟ ଖବରଟି ହେଉଛି, ଓଡ଼ିଶାରେ ବିଳମ୍ବ ହୋଇପାରେ ମୌସୁମୀ। ବାତ୍ୟା ପରେ ମୌସୁମୀ କେବେ ଆସିବ, ସେଥିନେଇ ପାଣିପାଗ ବିଜ୍ଞାନୀଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ମୌସୁମୀ ବର୍ଷା 5 ଦିନ ବିଳମ୍ବ ହେବ ବୋଲି ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇସାରିଛି। ଅନ୍ୟପକ୍ଷରେ ସ୍କାଇମେଟ୍ ଆକଳନ କରିଛି ଯେ ମେ 28ରେ ମୌସୁମୀ କେରଳ ଛୁଇଁପାରେ। ସାଧାରଣତଃ ଓଡ଼ିଶାରେ ଜୁନ୍ 15 ସୁଦ୍ଧା ମୌସୁମୀ ପହଞ୍ଚିଥାଏ। ତେବେ ଚଳିତ ବର୍ଷ କେରଳ ଛୁଇଁବା ବିଳମ୍ବ ହେଲେ ଓଡ଼ିଶାରେ ଜୁନ୍ 18 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।